ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଛନ୍ତି ସ୍ୱପ୍ନା ଓ ଦେବ ବାଟରେ ଗଲାବେଳେ ତାଙ୍କ ଗାଡ଼ି ଖରାପ ହେଇଯାଇଛି ଓ ସେଥିପାଇଁ ଦେବ ଏକ ଢାଲା ଅଟୋରେ ଯାଇଛନ୍ତି ଓ ସ୍ୱପ୍ନା ତାଙ୍କୁ ମଜାକ କରୁଛନ୍ତି ତାଙ୍କ ଡାଲା ଅଟୋ ବସିବା ଷ୍ଟାଇଲ୍ ଦେଖି। ଓ ଏହାପରେ ଦେବ କହୁଛନ୍ତି, ମୁଁ ମାଟି ସହିତ ମାଟି ବି ହେଇପାରେ। ମୋର କାର୍ ଅଛି ବୋଲି ତୁମେ ଭାବନି ଯେ ମୁଁ ଏ ଡାଲା ଅଟୋରେ ଯାଇପାରିବିନି ଓ ମୁଁ ଯେଉଁଥିରେ ବି ଚାହିଁବି ସେଇଥିରେ ଆଡ଼ଜଷ୍ଟ କରି ଯାଇପାରିବି। ଓ ପରେ ସିଏ ତାଙ୍କ ଅଫିସ୍ ହେଇଯାଇଛି ଓ ସ୍ୱପ୍ନା ତାଙ୍କୁ କହିଛନ୍ତି ଓହ୍ଲାଇବା ପାଇଁ ଓ ଓହ୍ଲଉ ଓହ୍ଲଉ ତାଙ୍କ ଗୋଡ଼ରେ କାଦୁଅ ଲାଗିଯାଇଛି। ଓ ଏହାପରେ ସ୍ୱପ୍ନା ତାଙ୍କୁ କହୁଛନ୍ତି, ତୁମେ କହୁଥିଲ ନା ମାଟି ସହ ମାଟି ହେବା ପାଇଁ, ତ ମାଟି ହୁଅ, ମୁଁ ଯାଉଛି। ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଅଧ୍ୟାୟ। ଆଗାମୀ ଅଧ୍ୟାୟରେ ଆପଣ ଦେଖିବାକୁ ପାଇବେ ଏଲୋରାକୁ ଶ୍ରଦ୍ଧା କହୁଛନ୍ତି ଯେ ସେଦିନର ଘଟଣା ପାଇଁ ମୋର ଏତେ ରାଗିବାଟା ଠିକ୍ ନୁହଁ, ମୁଁ ରାଗି କରି ଭୁଲ କରିଛି, ସେଥିପାଇଁ ମୁଁ ତୁମକୁ କ୍ଷମା ମାଗୁଛି। ଓ ଏହାପରେ ଏଲୋରା ଭାବୁଛନ୍ତି, ତୁମେ ଭାବୁଛ ମୁଁ କିଛି ଜାଣିପାରୁନି। ଓ ଏଥିପାଇଁ ଶ୍ରଦ୍ଧା କହୁଛନ୍ତି, କ'ଣ ଏଲୋରା ମୋତେ ଡାଉଟ୍ କରୁଛନ୍ତି ନା ମୋତେ କନଫ୍ୟୁଜ୍ରେ ପକାଇବା ପାଇଁ ଏମିତି କିଛି କରୁଛନ୍ତି? ଦର୍ଶକ ବନ୍ଧୁ, ଯଦି ଅଧ୍ୟାୟଟି ଭଲ ଲାଗିଛି, ଭିଡ଼ିଓଟି ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। କନଫ୍ୟୁଜ୍ କରିବା ପାଇଁ।